ଆମର ପରବର୍ତ୍ତୀ ବକ୍ତା ଆମର ପ୍ରିୟ ମଳୟନନ୍ଦୀ ଭାଇ ଅଧ୍ୟାପକ କୁଡ଼ୁମୁଲୁଗୁମା ମାଲକାନଗିରିରୁ ସେ ଆମ ସହିତ ଯୋଡ଼ି ହେଉଛନ୍ତି। ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖନ୍ତି। ସମସ୍ତଙ୍କୁ ମୋର ଦୀପାବଳିର ଶୁଭ ଅଭିନନ୍ଦନ ଏବଂ ନମସ୍କାର। ଆଜି ଶୁଭ ଅବସରରେ ମୋତେ 3 ମିନିଟ୍ ପାଇଁ କହିବାର ସୁଯୋଗ ମିଳିଛି, କିନ୍ତୁ ମୁଁ ବର୍ତ୍ତମାନ ଅନୁଭବ କରୁଛି ଯେ ବୋଧେ ସମସ୍ତଙ୍କର ଶୁଣିବା ପରେ ମୋ ଶବ୍ଦ ଗୁଡ଼ା କୁଆଡ଼େ ହଜିଗଲେଣି, ଆଉ କିଛି କହିବାକୁ ନାହିଁ। ସମୀର ଭାଇଙ୍କୁ ବିଷୟରେ ଯେତିକି ମୁଁ ଜାଣିଛି ତାଙ୍କ ବିଷୟରେ ହିଁ କହିବି। ବୋଧେ ମୁଁ ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ୁଥାଏ, ମୁଁ ପାଠ ପଢ଼ୁଥାଏ, ବାପା ଏବଂ ଜଣେ ଗାଁର କକା କଥା ହଉଥାନ୍ତି। ଏହି ସମୟରେ ଡାକ ପିଅନ ଗୋଟେ ଚିଠି ଦେଲା ଏବଂ ଚିଠିଟା ଆସିଥିଲା ମନୁ ଦାସଙ୍କ ପାଖରୁ। ମୋର ବଡ ଭାଇ ମନୁ ଦାସ ଗୋଟେ ଚିଠି ଲେଖିଥିଲେ, ତାର ଉତ୍ତର ସେ ଦେଇଛନ୍ତି ଏବଂ ସେଇ ସେଇ ଉପରେ କାକା ଏବଂ ବାପା ବେଶ ଖୁବ ସମୟ ଆଲୋଚନା କଲେ ଏବଂ ସେଇ ଆଲୋଚନାଟି ମନୁ ଦାସଙ୍କ ପ୍ରତି ମୋତେ ଭଲ ପାଇବାର ସେଟା ମୋର ପ୍ରଥମ ପାହାଚ ଥିଲା। ତାପରେ ମା ଅନେକ ସମୟରେ ମୋତେ କାହାଣୀ ଶୁଣାଏ, ତା ଭିତରେ ଗୋଟେ କାହାଣୀ ବାଘ୍ରାରୋହଣ କାହାଣୀ ମୋତେ ଶୁଣେଇଥିଲା ଏବଂ ସେ କହିଲା ଏଟା ମନୋଜ ଦାସ ଲେଖିଛନ୍ତି ଏବଂ ସେ ହେଉଛନ୍ତି ଆମ ମାଟିର ଲୋକ, ଶଙ୍ଖାରିଆ ଲୋକ। ସେବେଠୁ ମନୋଜ ଦାସ ଭଲ ପାଏ। ତେବେ ଏଇ ପ୍ରସଙ୍ଗରେ ମୁଁ ଗୋଟେ କଥା କହିବି, ସମୀର ଦାସ ମନୋଜ ଦାସଙ୍କ ଉତ୍ତରଦାୟକ, କାହିଁକି ନା ମୁଁ ମାଲକାନଗିରି ଆସିବା ପରେ ହଠାତ୍ ପେପରରେ ଦେଖିଲି ଯେ ୱାର୍ଲଡ ଅଫ୍ ମନୋଜ ଦାସ ଭାବରେ ଗୋଟେ ୱେବସାଇଟ୍ ଖୋଲା ହେଇଛି, ସେଟା ପଢୁଥାଏ ଏବଂ ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ମୋତେ ଖୋଲି ଦେଖିଲି ଏବଂ 2ଟା ବହି ମୁଁ ଅର୍ଡର କଲି। ମୁଁ ଅର୍ଡର ବୋଧେ 5 ମିନିଟ୍ ପରେ ସମୀର ଭାଇ ମୋତେ ଫୋନ୍ କଲେ ଏବଂ ଆମେ କିଛି କଥା ହେଇଥିଲୁ, ବାସ୍ ସେଇଠୁ ସମୀର ଭାଇଙ୍କ ସହିତ ଆମର ମୋର ସମ୍ପର୍କ। ଭାବିନେ ମନୋଜ ଦାସ, ଯେମିତି ମୁଁ ଶୁଣିଛି ଭାଇଙ୍କ ପାଖରୁ ଶୁଣିଛି ଯେ ମନୋଜ ଦାସ ତାଙ୍କୁ ଚିଠି ଦେଇଛି ସେ ଉତ୍ତର ଆଗେଇ ଦିଅନ୍ତି, ଏଇ ଯୋଉ ନିଷ୍ଠା ତାଙ୍କ ପାଖରେ ଅନ୍ୟକୁ ଭଲ ପାଇବାର ଯୋଉ ନିଷ୍ଠାଟି ରହିଛି ସେଇଟା ମୁଁ ସମୀର ଭାଇଙ୍କ ପାଖରେ ଦେଖିଛି। ଯେତେବେଳେ ଫୋନ୍ କଲେ, ଯେତେ କାର୍ଯ୍ୟ ବ୍ୟସ୍ତ ଥିବେ କିଛି ସମୟରେ ଫୋନ୍ କରନ୍ତି ଏବଂ ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ସମୀର ଭାଇ ତାଙ୍କର ବ୍ୟକ୍ତିଗତ ଜୀବନର ସମସ୍ତ କର୍ମଚଞ୍ଚଳତା ଭିତରେ ଏ ସମୟ ବାହାର କେମିତି କରନ୍ତି ଏବଂ କେମିତି ଏତେ କାମ କରନ୍ତି, ଖୁବ୍ ଆଶ୍ଚର୍ଯ୍ୟ ଲାଗେ ଏବଂ ସେ ଆଶ୍ଚର୍ଯ୍ୟ ମୋତେ ଏଇ କଥା ଶିକ୍ଷା ଦିଏ, ବୋଧେ ତାଙ୍କ ପାଖରେ ସେ ନିଷ୍ଠା ରହିଛି, ତାଙ୍କ ଭିତରେ ସେ ଧୈର୍ଯ୍ୟ ରହିଛି ଏବଂ ସେ ସମୟକୁ ଗୋଟେ ସୁନ୍ଦର ଭାବରେ ପରିଚାଳନା କରିପାରୁଥିବା ମଣିଷଟେ, ଯେଉଁଥିପାଇଁ ସେ ଆମ ସମସ୍ତଙ୍କୁ 37,000ରୁ ଉର୍ଦ୍ଧ୍ୱ ମନୁଜ ପ୍ରେମୀଙ୍କୁ ସେ ବାନ୍ଧି ରଖିବାରେ ସଫଳ ହେଇଥିଲେ। ତାଙ୍କର ଯେଉଁ ଗୁଣ, ତାଙ୍କର ଯେଉଁ ନିଷ୍ଠା, ତାଙ୍କୁ ମୁଁ ସମ୍ମାନ ଜଣାଉଛି। ଆଜିର ଏଇ ଅବସରରେ ଗୋଟିଏ କଥା ମୁଁ ଯାହା ଅନୁଭବ କରୁଛି ସମସ୍ତେ ଶୁଣିଲା ପରେ, ଯେ ଗୋଟେ ପାଠକକୁ ନେଇ ଯେଉଁ ବହି ଲେଖାଯାଇ ପାରିବ ଏଇଟା ବୋଧେ ଓଡ଼ିଆ ଭାଷାରେ ପ୍ରଥମ କଥା। ସେଥିପାଇଁ ମୁଁ କ୍ଷେତ୍ରମୋହନ ସାହୁ ମହାଶୟଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି ଯେ କ୍ଷେତ୍ରମୋହନ ବାବୁଙ୍କ ନଜରରେ ସମୀର ଦାସଙ୍କର ମନୁ ଦାସଙ୍କ ପ୍ରତି ଭଲ ପାଇବାକୁ ସେ ତାଙ୍କ ତୀକ୍ଷ୍ଣ ନଜରରେ ଦେଖିଛନ୍ତି ଏବଂ ତାକୁ ସେ ଆମ ଆଗରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି, ଏଇଟା ହେଉଛି ବହୁତ ବଡ଼ କଥା। ବର୍ତ୍ତମାନ ପ୍ରଶ୍ନ ଆସେ ଯେ ମନୁ ଦାସଙ୍କ ପାଇଁ କ'ଣ ସମୀର ଦାସ ଆବଶ୍ୟକ ଥିଲେ କି? ଅନେକ ପ୍ରଶ୍ନ କରୁଛନ୍ତି ମନୁ ଦାସଙ୍କର କ'ଣ ସମୀର ଦାସ ନିହାତି ଦରକାର ଥିଲେ କି, ନା ସମୀର ଦାସ ବିନା ମନୁ ଦାସଙ୍କର ଖ୍ୟାତି? ମୁଁ ଛୋଟିଆ କଥାଟେ କହିବି, ମହାଭାରତ ଯୁଦ୍ଧରେ ଧର୍ମର ଯୁଦ୍ଧ ହେଇଥିଲା, କୃଷ୍ଣ ଥିଲେ କିନ୍ତୁ ଅର୍ଜୁନଙ୍କ ଲୋଡ଼ା କାହିଁ ପଡ଼ିଥିଲା? ଏ ଉତ୍ତର ଆପଣ ସମସ୍ତେ ଜାଣିଛନ୍ତି। ଅର୍ଥାତ୍ ଯେତେବେଳେ ବିଷାଦ ଯୁଗରେ ଗୋଟେ କଥା କୁହାଯାଉଛି ଯେ ଅର୍ଜୁନ ଯେତେବେଳେ ଗାଣ୍ଡିବ ଛାଡ଼ି ଦେଇଛନ୍ତି, ହ୍ୟାଲୋ ହ୍ୟାଲୋ, କୁହନ୍ତୁ, ଶୁଣାଯାଉଛି। ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି ଯେ ତମର ଜନ୍ମ ନବା ବିଧି ନିର୍ଦ୍ଦିଷ୍ଟ, ଧର୍ମ ରକ୍ଷା ପାଇଁ ତମକୁ ଭଗବାନ ଏଠି ପଠେଇଛନ୍ତି, ତମେ ନହେଲେ ଆଉ କିଏ ଆସିଥାନ୍ତା? ଠିକ୍ ସେମିତି ଯଦି ଶ୍ରୀକୃଷ୍ଣଙ୍କ ପାଇଁ ଅର୍ଜୁନର ଆବଶ୍ୟକତା ଥିଲା, ତାହେଲେ ମନୁ ଦାସଙ୍କ ପାଇଁ କାହିଁ ସମୀର ରଞ୍ଜନ ଦାସଙ୍କର ଆବଶ୍ୟକତା ରହିବ ନାହିଁ ଏବଂ ଏହା ବିଧି ନିର୍ଦ୍ଦିଷ୍ଟ ମୁଁ ଯାହା ଭାବିଛି। ତେଣୁ ଯେଉଁ ନିନ୍ଦୁକ ବ୍ୟକ୍ତିମାନେ ସମୀର ରଞ୍ଜନ ଦାସଙ୍କୁ ସମାଲୋଚନା କରୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ସେମାନେ ସେମିତି ସମାଲୋଚନା କରିଚାଲିଥିବେ, ମନୁଜୀ ମଧୁକୁ ସେମାନେ ପାନ କରିବାର ସୁବିଧା ପାଇବେ ନାହିଁ, ଆଉ ତାଙ୍କ ଭିତରେ ଯେଉଁ
ସମାଲୋଚନା ରହିଛି ତାଙ୍କର ଅସହିଷ୍ଣୁତା ଗୁଣ ପାଇଁ ସେ ସେଟା ପ୍ରକାଶ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ମୁଁ ସମୀର ଭାଇଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କ କାମରେ ଆଗେଇ ଚାଲନ୍ତୁ, ଆପଣଙ୍କ ଧୈର୍ଯ୍ୟ ର ଆପଣ ପରୀକ୍ଷା ଦେଇ ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ କିଛି ଭଲ ଅପେକ୍ଷା କରିଛି। ଆଉ ଛୋଟିଆ କଥାରେ କହିବି, ମୋର କଥା ଶେଷ କରିବି, ଗୋଟେ କଥା ହଉଛି ଜନାଥନ ଲିଭିଙ୍ଗଷ୍ଟୋନ୍ ଦ ସିଗଲ ଏ ବହି ଯଦି କେହି ପଢ଼ିଥିବେ ତାହେଲେ ସେଇ ବହିର ଚରିତ୍ର ଭାବରେ ଏ ଦିଗନ୍ତର ବିହଙ୍ଗ ସମୀର ଭାଇ ସେ ବିହଙ୍ଗ ନିଶ୍ଚୟ ସେ ଦିଗନ୍ତର ଯେଉଁ ଅଜଣା କଥାକୁ ଆମ ନିକଟରେ ପରୋଷି ଦେଇ ଆମକୁ କୃତାର୍ଥ କରୁଛନ୍ତି, ଆମକୁ ଅନେକ ଶାନ୍ତି ପ୍ରଦାନ କରୁଛନ୍ତି, ସେଥିପାଇଁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ବହୁତ ଧନ୍ୟବାଦ ମୂଳ ବାବୁ, ଯେ ଆପଣ ଯୋଉ କଥା କହିଲେ ମାନେ ଓଡିଆ ଭାଷାରେ ଏହା ବୋଧେ ପ୍ରଥମ। ମୁଁ କାଇଁ ଭାବୁଛି ଏହା କେବଳ ଓଡିଆ ଭାଷାରେ ନୁହେଁ, ଏ ସମଗ୍ର ବିଶ୍ୱରେ ପ୍ରଥମ କଥା ହେଇଥିବ ଜଣେ ପାଠକଙ୍କ ପାଇଁ କେହି ଜଣେ ବହି ବହି ଲେଖିଛନ୍ତି। ଆଉ ଏମିତି ତ ଜଣେ ପାଠକ ନଥିଲେ ଖଲିଲ ଜିବ୍ରାନଙ୍କୁ ଆମେ ଜାଣିବି ନଥାନ୍ତେ, କିନ୍ତୁ ସେ ଯାହାଙ୍କ ଯିଏ ତାଙ୍କୁ ତାଙ୍କୁ ପ୍ରତିଷ୍ଠିତ କଲେ ତାଙ୍କ ଉପରେ ବୋଧେ ବହି ଲେଖା ହେଇଥିବ କି ନାହିଁ ସନ୍ଦେହ। ଯାହା ହଉ, ମୁଁ ସେଥିପାଇଁ ବର୍ତ୍ତମାନ ଏତେ ଖୁସି ଲାଗୁଛି, ଆମ ଅନ୍ତରରୁ ଧନ୍ୟବାଦ ଜଣାଉଛି ଆମର କ୍ଷେତ୍ରମୋହନ ସାର୍ଙ୍କୁ।